ଚାଷୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ହିତାଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ କଲେ ଆଲୋଚନା। ମହୁଲପାଲିରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଧର୍ମେନ୍ଦ୍ର କରାଇଲେ ଶପଥ ପାଠ। ଉପସ୍ଥିତ ଲୋକଙ୍କୁ ମୋଦି ଗ୍ୟାରେଣ୍ଟିର କଥା କହିଲେ ଧର୍ମେନ୍ଦ୍ର। ତୃତୀୟ ଥର ପାଇଁ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଇବା ସହ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପାଇଁ କଲେ ଆହ୍ୱାନ। ବିକଶିତ ଭାରତ ସଂକଳ୍ପ ଯାତ୍ରା ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡ୍ରେ ଚାଷୀଙ୍କ ସହ କଥା ହୋଇ ଚାଷୀଙ୍କ ସମସ୍ୟା ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ଜୈବିକ ଚାଷ ପ୍ରଣାଳୀ ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ କରିଥିଲେ ପ୍ରଧାନମନ୍ତ୍ରୀ। ପିଛିଲେ 9 ବର୍ଷ ମେ କେମିକାଲ ଫ୍ରି ଫାର୍ମିଂ କା ମାର୍କେଟ 7 ଗୁଣା ସେ ବି ଜ୍ୟାଦା ବଢ଼ା ହେ। ଇସେ କିସାନୋ କି ଆମଦନୀ ବି ବଢ଼ ରହି ହେ, ଲୋକଙ୍କ କେ ସ୍ୱାସ୍ଥ୍ୟ ମେ ବି ଲାଭ ହୋ ରହା ହେ। ଆର୍ ମେ ଆପକେ ମାଧ୍ୟମ ସେ ସଭି କିସାନୋ କୋ କେମିକାଲ ଫ୍ରି ଖେତୀ କୋ ଅପନାନେ କେ ଲିଏ ଜୋ ଆଗେ ଆଏ ହେ ଓ ବଧାଈ କେ ପାତ୍ର ହେ। ସେହିପରି ଆଜି ସମ୍ବଲପୁର ମହୁଲପାଲିଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, କେନ୍ଦ୍ର ସରକାରଙ୍କ ଯୋଜନା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଷ୍ଟଲ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ବିକଶିତ ଭାରତ ଗଠନ ପାଇଁ ଲୋକଙ୍କୁ ଶପଥପାଠ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ। 2047 ସୁଦ୍ଧା ଭାରତକୁ ବିକଶିତ ଦେଶରେ ପରିଣତ କରିବା ପାଇଁ ଶପଥ ନେଇଛନ୍ତି ହଜାର ହଜାର ଜନତା। ମୋଦି ଗ୍ୟାରେଣ୍ଟି ଗାଡ଼ି ଗାଁ ଗାଁକୁ ବୁଲୁଛି। ବିକଶିତ ଭାରତ ଏ ଅଭିଯାନ ଆରମ୍ଭ ହୋଇଛି, ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଶ୍ୱମେଧ ଯଜ୍ଞ ହେଉଛି। ଦେଶକୁ 2047 ସୁଦ୍ଧା ଏକ ବିକଶିତ ଦେଶ କରିବାର ଏଇଟା ସଂକଳ୍ପ ତାଙ୍କର। ଦେଶବାସୀ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ତାଙ୍କ ପଛରେ ସମସ୍ତେ ଠିଆ ହୋଇଛନ୍ତି। ମୋର ପୁରା ବିଶ୍ୱାସ ଆଜି ଯେଉଁଭଳିଆ ଭାବେ ଏତେ ସଂଖ୍ୟାରେ ମାଆ ମାନେ, ଏତେ ସଂଖ୍ୟାରେ ଗୁରୁଜନ ମାନେ ଆସିକି ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କଲେ, ନରେନ୍ଦ୍ର ମୋଦି ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ହେବେ ଏଇଟା ନିଶ୍ଚିତ। ଏଭଳି କାର୍ଯ୍ୟକ୍ରମ ଭବିଷ୍ୟତକୁ ସଙ୍କେତ ଦେଉଛି। ଦେଶରେ ବିକାଶ ଏବଂ ଗରିବ କଲ୍ୟାଣ ଜାରି ରହିବା ପାଇଁ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ପଡ଼ିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଉପରେ ତିଆରି ହୋଇଥିବା କ୍ୟାଲେଣ୍ଡର ଉନ୍ମୋଚନ କରିଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁରରୁ ମଳୟ ଭୋଇ, ସୌମ୍ୟରଞ୍ଜନ ଧଳ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।